ମୋ ନାଁ ଅମ୍ବିକା କୁମାର ଲେଙ୍କା। ମୁଁ ମା ଫାଉଣ୍ଡେସନର ଚେୟାରମ୍ୟାନ୍ ଅଛି। ପାଟଣିଆ ପଞ୍ଚାୟତରେ ଆଜି ବର୍ତ୍ତମାନ ସୁଦ୍ଧା ବହୁତ ଲୋକ ଆସିଥିଲେ। ଟିକେ ସମୟର ଅଭାବ ଅଛି, ତଥାପି 200ରୁ 250 ପାଖାପାଖି ପେସେଣ୍ଟ ଆମ ପାଖରେ ଟ୍ରିଟମେଣ୍ଟ ହେଇଛନ୍ତି। ଆଉ ଏଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶା ଚାଲି ରହିଛି। ବର୍ତ୍ତମାନ ସୁଦ୍ଧା 10ଟା ଡିଷ୍ଟ୍ରିକ୍ଟ ଆମେ କମ୍ପ୍ଲିଟ୍ କରିସାରିଲୁଣି। ଆଗାମୀ ସୋପାନରେ ଆଉ ଯେଉଁ ଆମର ଅଦର ଡିଷ୍ଟ୍ରିକ୍ଟ ସବୁ ରହିଲା, ସବୁ ଡିଷ୍ଟ୍ରିକ୍ଟରେ ଆମେ ଏମିତି କାର୍ଯ୍ୟକ୍ରମ ଚାଲୁ ରଖିବୁ। ଆମର ଫାଉଣ୍ଡେସନ୍ 2019ରେ ଆମେ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ତା 2019 ପରଠାରୁ ଆଜି ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଟି ବଜାୟ ରଖିଛୁ। ଆମର ସରାଉଣ୍ଡିଂ ଏରିଆ ସବୁ ଲାଇକ୍ ଜଗତସିଂହପୁର, କେନ୍ଦ୍ରାପଡ଼ା, ରାଜନଗର, ପଟ୍ଟାମୁଣ୍ଡାଇ, ରାଜକନିକା, ଏପଟେ ରହିଲେ ଆମର ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ତା ସହିତ ଏପଟେ ଢେଙ୍କାନାଳ ରହିଛି, ନବରଙ୍ଗପୁର ଏବେ ଆମେ ଷ୍ଟାର୍ଟ କରୁଛୁ, କେସିଙ୍ଗା, କଳାହାଣ୍ଡି, ଏପଟେ ବି ଆମର ଅଫିସ୍ ଅଛି, କାମ ବି କରୁଛନ୍ତି ପିଲାମାନେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 900 ଏମ୍ପ୍ଲୟି ଅଛନ୍ତି। କମ୍ ସେ କମ୍ ଯଦି ହିସାବ ଦେଖାଯାଏ ତାହେଲେ ଆମ ପାଖରେ 15,000ରୁ ଅଧିକ ମେମ୍ବର୍ସ ଆମ ସହିତ ରେଜିଷ୍ଟର୍ଡ ହେଇସାରିଲେଣି। ଆମେ ଚାହୁଁଛୁ ସାରା ଓଡ଼ିଶାର ସବୁ ଫିମେଲ୍ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସମସ୍ତ ମହିଳା ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଏଭଳି ପ୍ରକାର ସ୍ୱାସ୍ଥ୍ୟ ସେବାର ଲାଭ ଉଠାନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟ ସେବା ମା'ମାନଙ୍କୁ ଯୋଗାଇ ଦିଆଯାଉଛି। ଆମ ସହିତ ଯଥାଶୀଘ୍ର ମା'ମାନେ ଯେତେ ମାତ୍ରାରେ ଯୋଡ଼ି ହେବେ ସେତେ ମାତ୍ରାରେ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ମାଗଣାରେ ପାଇପାରିବେ।